ଅଗଷ୍ଟର ଅଗଣିତ ଦର୍ଶକମାନଙ୍କୁ ନୂଆଖାଇ ପାଇଁ ଶୁଭେଚ୍ଛା ଜଣାଇବି। ଆଉ ପ୍ରଥମେ ମୁଁ ଜଣାଇବାକୁ ଚାହିଁବି କି ମୁଁ ଯେଉଁ ଜାଗାରେ ଅଛି ସେଟା ହେଉଛି ଝାରସୁଗୁଡ଼ାର ବନ୍ଧାଲ ଅଞ୍ଚଳ। ଆଉ ବନ୍ଧାଲ ଅଞ୍ଚଳରେ ଯେଉଁ ସମଲେଶ୍ୱରୀ ମନ୍ଦିର ଅଛି ସେଠାରେ ଏବେ ନୀତିକାନ୍ତି ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଆସିବାକୁ ଆରମ୍ଭ କଲେଣି। ଧୀରେ ଧୀରେ ମନ୍ଦିର ଭିତରେ ଭିଡ଼ ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କି ମନ୍ଦିରର ଯେଉଁ ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ଆସିଛନ୍ତି, ଯେଉଁ ମନ୍ଦିରର ଯେଉଁ ସେବା କରୁଛନ୍ତି ସେମାନେ ମଧ୍ୟ ଏଠାରେ ସେବା କରିବା ପାଇଁ ଯେଉଁ ନୀତିକାନ୍ତି ଯେଉଁ ରହିଛି ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଯେଉଁ ମନ୍ଦିରର ଯେଉଁ ପୂଜକ ଅଛନ୍ତି, ଯେଉଁମାନେ ସେବା କରୁଛନ୍ତି ସେମାନେ ମଧ୍ୟ ସେବା କାର୍ଯ୍ୟ ଆରମ୍ଭ କରୁଛନ୍ତି। ତାଙ୍କଠାରୁ ମୁଁ ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ଏଖିନି ଆଉ କିଛି ସମୟ ପରେ ମନ୍ଦିର ପୂଜା ଷ୍ଟାର୍ଟ ହେବା, ଆଉ କାଣା କାଣା ପ୍ରସ୍ତୁତି କରୁଛ, କାଣା କାଣା ସଜବାଜ କଲଣ? ପିଠା ପଣା କରିଛୁ, ମା ନୂଆ କରିଛୁ, ନୂଆ ଭୋଗ ଲାଗବ ମାକୁ, 11 ବଜେ ଆଳତି ଦେମୁ। ନିଶ୍ଚିତ ରୂପେ କମଳାକାନ୍ତ, ଦେଖନ୍ତୁ ଦିନ 11ଟା ବେଳେ ଯୋଉ ରହିଛି, 10:45ରୁ 11ଟା ଭିତରେ ଯୋଉ ନୀତିକାନ୍ତି ରହିଛି, ଯୋଉ ସମୟରେ ଲଗ୍ନ ଧାର୍ଯ୍ୟ କରାଯାଇଥିବ ସେ ସମୟରେ ଯୋଉ ରହିଛି ନବାନ୍ନ ଲାଗିବ ଚମଲେଶ୍ୱରୀ ମନ୍ଦିରରେ। ମୁଁ ତ ସିଧାସଳଖ ସ୍ଥାନୀୟ ଯୋଉ ଅଛନ୍ତି ଭକ୍ତ ଅଛନ୍ତି ତାଙ୍କଠାରୁ ମୁଁ ସିଧାସଳଖ ପଚାରିବି। ଆଜ୍ଞା, ମନ୍ଦିରର ଆପଣ ଯେହେତୁ ବରିଷ୍ଠ ସଦସ୍ୟ ଅଛନ୍ତି, ଆଉ କ'ଣ କ'ଣ ନୀତିକାନ୍ତି ପାଇଁ ସବୁ ବ୍ୟବସ୍ଥା କରିସାରିଛନ୍ତି? ଆମର ଏଠି ସର୍ବପ୍ରଥମ ଜୟ ମା ସମଲେଶ୍ୱରୀ, ଆମର ନୂଆଖାଇ ଜୁହାର। ଆମେ କହିବାରକେ ଯାଉଛୁ, ଆମର ଯେଉଁ ସମଲେଶ୍ୱରୀ ମନ୍ଦିର ସମ୍ବଲପୁରରେ ନବାଙ୍କନ ଲାଗି ସାରିଲା ପରେ ଆମର ଏଇଠି ନବାଙ୍କନ ଏ ମନ୍ଦିରରେ ସମଲେଶ୍ୱରୀ ମନ୍ଦିରରେ ଲାଗିବ, ତାପରେ ସମସ୍ତେ ଅଞ୍ଚଳବାସୀ ନବାଙ୍କନ ଖାଇ ଆମେ ଆମର ନୂଆଖାଇ ପର୍ବକୁ ପାଳନ କରୁ। ନିଶ୍ଚିତ ମ୍ୟାଡ଼ାମ, ଆପଣଙ୍କୁ କୁହନ୍ତୁ, ଆପଣ ବି ଯେହେତୁ ଆପଣ ଘରେ ମଧ୍ୟ ନୂଆ ଖାଇବେ, ତ ଘରେ କେମିତି ପ୍ରସ୍ତୁତି କରିଛନ୍ତି? ଘରେ ରନ୍ଧା ବଢ଼ା ସବୁ ସରିଛି, ତାପରେ ଏଠି ଭୋଗ ଲଗାଇବା ପାଇଁ ଅଣା ହେଲାଣି, ଭୋଗ ଲାଗିବ। ନିଶ୍ଚିତ ରୂପେ ଦେଖନ୍ତୁ କମଳାକାନ୍ତ, ଯୋଉ ନୂଆଖାଇ ପାଇଁ ସମସ୍ତ ପ୍ରସ୍ତୁତ ହୋଇଛି। ଯୋଉ ସମଲେଶ୍ୱରୀ ମନ୍ଦିର ଆମେ ଯୋଉ ଛିଡ଼ା ହେଇ ତାଙ୍କର ମୁଖ୍ୟ ପୂଜକ ରହିଛନ୍ତି, ତାଙ୍କଠୁ ଆମେ ସେଥିରେ ପ୍ରତିକ୍ରିୟା ନେବା। ଆଜି ଯେନ୍ ପୂଜା କରବାର ଲାଗି କାଣା କାଣା ବ୍ୟବସ୍ଥା ସବୁ କରିଛ, କାଣା କାଣା ପ୍ରସ୍ତୁତି ମାନେ କରିଛ? ତମେ ଜମା ସମଲି ନୂଆଖାଇ ଜୁହାର ଆଜ୍ଞା, ସବୁ ନୂଆ ବର୍ଣ୍ଣ ସବୁ ରେଡି ହେଇଯାଇଛି ଆଜ୍ଞା, 11ଟାରେ ନୂଆ ଲାଗ୍ବା ଲୋକଙ୍କର ଯେନ୍ ଦର୍ଶନ ଯେ ସୁବିଧା ରହିଛି, ଯେନ୍ ଲୋକମାନେ ଆସିବେ, ତାପରେ ସନ୍ଧ୍ୟାରେ କିଛି କାର୍ଯ୍ୟକ୍ରମ ରହିଛି କି ମନ୍ଦିରରେ? ସନ୍ଧ୍ୟାରେ କିଛି କାର୍ଯ୍ୟକ୍ରମ ଅଛି ଆଜ୍ଞା, ଭୋଜନର ଏଇଟା କିଛି ଅଛି। ନିଶ୍ଚିତ ରୂପେ କମଳାକାନ୍ତ, ଦେଖନ୍ତୁ ଯୋଉ ଯୋଉ ପଶ୍ଚିମ ଓଡ଼ିଶାରେ ଏବେ ଯୋଉ ନୂଆଖାଇ ଖାଇବେ ସେଥିପାଇଁ ପୁରପଲ୍ଲୀରୁ ସବୁ ଗାଁରୁ ସହର ଯାଏଁ ସବୁ ଚଳଚଞ୍ଚଳ ହେଉଠିଛି। ମୁଁ ଆଉ ଜଣେ ଏଠି ମହିଳା ଅଛନ୍ତି, ତାଙ୍କୁ ପଚାରିବି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଘରେ ଆଜି ନୂଆ ଖାଇବେ, ଏବେ ମଧ୍ୟ ମନ୍ଦିରକୁ ଆସିଛନ୍ତି, କେମିତି କ'ଣ ରହିଛି ମନ୍ଦିରରୁ ପୂଜା ସାରିକି ଯୋଉ ଘରେ ଖାଇବେ ସେ ବିଷୟକୁ ନେଇ କୁହନ୍ତୁ। ଘରେ ଆମେ ମନ୍ଦିରକୁ ପୂଜା କରି ଆସିଛୁ, ମନ୍ଦିରରେ ପୂଜା ସାରିକି ଆମେ ଘରେ ସମସ୍ତେ ନୂଆ ଖାଇବୁ, ସେଠି ପିଠାପଣା ରନ୍ଧାବଢ଼ା ସବୁ ସରିଯାଇଛି, ମା ସମଲିଙ୍କ ଠାରେ ଭୋଗ ଲାଗି ସାରିଲା ପରେ ଆମେ ସମସ୍ତେ ମିଳିମିଶିକି ସବୁ ପରିବାର ସହିତ ଭୋଗ ଖାଇବୁ। ନିଶ୍ଚିତ ରୂପେ କମଳାକାନ୍ତ, ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଯୋଉ ଏବେ ଯୋଉ ବଡ଼ଖା ତିହାର ଯୋଉ ରହିଛି, ପଶ୍ଚିମ ଓଡ଼ିଶାର ଯୋଉ ଗଣପର୍ବ ନୂଆଖାଇ ପାଇଁ ସବୁ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।